हेलो एवरीवन, वेलकम टू आवर चैनल श्रद्धा सरल मैथ। आज आम अष्टम श्रेणीर ज्यामितिर प्रथम अध्याय ज्यामिति मौलिक धारणा पढ़ा पिला माने टे देखनी देख पाला तुम मानक जब सिक्स टू टेन क्लास पर्यटन किसी भी गणित डाउट रहे तो यूट्यूब जाए सर्च कर श्रद्धा सरल मैथ सकल देख पाला यहीपर गोटे लोगो सो कर यही लोगो को टाइप कर तुम मैंने आम चैनल को आसो पाला एठार देख होम वीडियो प्लेलीस्ट अच्छी यही प्लेलीस्ट को जीव एठार मुझे सिक्स टू टेन क्लास जाए अलग अलग सेक्शन कर दीजिए पाने तुमको जो क्लास देखार अच्छे तुमने से सेक्शन को देखिपार मनकर अष्टम क्लास किसी गणित डाउट रहा है एइथ क्लास प्लेलीस्ट को जीव ए कौन गोटे भिडियो को जीव पाला से भिडियो देख तले एपर लिखाई थी एड पब्लिक कमेंट लिखाई थी एड पब्लिक कमेंट माने यही कमेंट सेक्शन को जीव यही कमेंट सेक्शन को जाए तुम्हारे क्लास कौ चैप्टर कौ नंबर डाउट अच्छे मतलब लिखी पठाइले मुझ तुम डाउट क्लीयर करी आ देख मुझ डेली जहाँ भी वीडियो अपलोड करी पाने तुमको देखार अच्छी देखा देखिए सब्सक्राइब बटन अच्छे सब्सक्राइब को टैप कर टैप कले कौन आेल आस बेल को टैप कर टैप कले अल आस अल को टैप कले पाने डेली जहाँ भी वीडियो अपलोड करुवि तुमको नोटिफिकेशन जीव आ तुम ता देखिपार ए सैड देखा गोटे एरर मार्क अच्छे एरर मार्क को टैप कर टैप कर तले पर डिस्क्रिप्शन बॉक्स खोलला यही बॉक्स में मध्य मुझे क्लास जहाँ जहाँ अनुसरण कर लिंक दे दी पाने तुमने से ही लिंक को जाए अनुसरण देखिपार चल देखा कौन थी देख पाने आम जमिति विषय पढ़ा पूर्व जमिति मान कौन जाना जमिति मान कौन पे देख पाने आम ए सब जिनस गोटे गोटे आकार देखुं ना नहीं गोटे गोटे सेप देखुं से हीपरी जमिति मान कहीं यूज करागला पाने जमितर मिनिंग हूँ पृथ्वी ज्या माने होची पिला माने पृथ्वी मिति होची पिला माने माप यही पृथ्वी रे जो सबू वस्तु बा जगह बा जहाँ भी आम देखुं तहार माप जानापी माप करने कह यूज कले पाने जमितर यूज आसला तो जमिति आम प्रथम किए यूज करुले प्रथम कौ मैंने यूज करते पाने प्रथम वैदिक जुगर ऋषिगण मैंने कुंड या यज्ञ कुंड पूजा बेदी आज आदि निर्माण करने कौन करुले पाने जमितर व्यवहार करुले बुझला पाने कौर स्टार्ट होता वैदिक जुगर स्टार्ट होता तापर कौन है पाने प्राचीन सभ्यतार कौन है महेन्जोदार और हरप्पा सभ्यतार कौन गला पाने आम देखे से नक्सार बासगृह आउ रास्तार नक्सार कौन देखे पाने जमितर यूज हबार देखिले जमितर प्रयोग हबार देखिले परवर्ती काल किए आसिले पाने परवर्ती काल किए आसिले आर्यभट्ट किए आसिले पाने आर्यभट्ट भास्कर ब्रह्मगुप्त मैंने कौन कले जमितर उन्नति कर उन्नति करें साहय करे तो एम कौन करुले पाने पर प्रथमे प्रथमे कौन करें जमिति को प्रूफ करने जमितर सब सूत्र गुड़िक प्रूफ करने प्रमाणित करने कौन करुले पाने परीक्षा कर देखुले मात्र पर कौन है पाने थालेस पिथागोरस और सेक्रेटिस कौन करे से कौन कले पाने तर्कशास्त्र प्रयोग कर माने आम जहाँ जहाँ पूर्वर प्रमाणित करुड़ा को नहीं आम कौन कले पाने प्रमाणित करे तो आम यह कौन कर तर्कशास्त्र देख पाने दिगरे कहार हाथ पूरा मानने किए पूरा यह उन्नत करवे साहय कर पाने यार पूरा उन्नत दिगरे तर्कशास्त्र को आम जमी जमितर यूज कर प्रथम तार उन्नति किए किए बेसी साहय कर पाने युक्लिडिक्स हाथ कहार हाथ थी पाने युक्लिड हाथ थी से युक्लिड को कौन कह जाए पाने जमितर जनक कहुए क्या कहुए जमितर जनक देख पाने आम देखी जमिति दुईट पद थाए कौन कौन पाने संज्ञा विहीन पद आ गोटे कौन संज्ञाकृत पद संज्ञा विहीन मैंने देख पाने बिंदु को आम कौन डेफिनेशन दबी देपर किए रेखा को आम सेम कहीपर किपर ना समतल को कौन देपर किपर ना खाली आम कौन बुझी जापर एमती गोटे डट ना या बुंदी बिंदु कह जाए एमती गोटे रेखा टाइम या रेखा कह जाए यह गोटे कौन समतल समतल मैंने कौन पाने खाता गोटे बै गोटे गोटे प्लेट गोटे गोटे स्लेट गोटे भूमि यह गुड़क आम कौन कहुए समतल कह जाए तो आम सेम संज्ञा विहीन मैंने कौन पाला जहाँ डेफिनेसन ना कौन कह जाए संज्ञा विहीन संज्ञाकृत मैंने कौन पाला जहाँ डेफिनेसन थी यही तीनो को छाड़ी बाकी सब जगह आम कौन करवा डेफिनेसन संज्ञा लिखिपर नेक्स्ट कौन देखा सिक्वाज वन एर कौन देख पाला रेखा बिंदु मानक समाहार सेट अटे देख पाने आम गोटे रेखा नहीं कौन नहीं एल नहीं एल उपर पी गोटे बिंदु यहीपर कतोटी बिंदु आम यहीपर नहीं पार पाने असंख्य आम काउंट कर कि कौन करमी रेखा कौन पाने रेखा टी क्या नहीं गठित होती पाने बिंदु मानक नहीं गठित होती से कौन कहगला रेखा होना बिंदु मानक समाहार सेट से कौन लिखली पाते पे देख पी गोटे बिंदु नेली पी बिलंगस टू एल
ଆଉ କ'ଣ କୁହାଯାଏ ପିଲାମାନେ ବିଲଙ୍ଗସ୍ ଟୁ, ଇ ମାନେ କ'ଣ ବିଲଙ୍ଗସ୍ ଟୁ, ତାହେଲେ ପି କେଉଁ ଭିତରେ ଯାଉଛି, ଏଲ୍ ଭିତରେ ଅଛି, ତାହେଲେ କ'ଣ କୁହାଗଲା ପି ବିଲଙ୍ଗସ୍ ଟୁ ଏଲ୍। ଶିକାର୍ଯ୍ୟ ଟୁରେ କ'ଣ କହିଲା ଦେଖ ପିଲାମାନେ, ଦୁଇଟି ପୃଥକ୍ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ମାତ୍ର ସରଳରେଖା ଅବସ୍ଥିତ ହେଇପାରିବ। ଏହିପରି ଆମେ ଦୁଇଟି ବିନ୍ଦୁ ନେଲେ ଏଇ ଦୁଇଟି ବିନ୍ଦୁ ଉପର ଦେଇ କେତେ ସରଳରେଖା ହେଇପାରିବ, ମାନେ ଗୋଟିଏ ହିଁ ହେଇପାରିବ। ଆଉ ଆମେ ଏଥିରେ ସରଳରେଖା ଅଙ୍କନ କରିପାରିବା କି, ଏଇ ବିନ୍ଦୁ ଦେଇଦେଇଥିଲେ ଦେଖ, ଏଇ ବିନ୍ଦୁରେ ଆମେ ଯଦି ଅଙ୍କନ କରିବା ତାହେଲେ ଏଇ ବିନ୍ଦୁକୁ ଟଚ୍ କରିବନି, ଏଇ ବିନ୍ଦୁରେ ଟଚ୍ କରିବ ତାହେଲେ ଏଇ ବିନ୍ଦୁକୁ ଟଚ୍ କରିବନି। ଯଦି ଅନ୍ୟ ସରଳରେଖା ଅଙ୍କନ କରିବା ଦୁଇଟା ଯାକ ବିନ୍ଦୁକୁ ଟଚ୍ କରି, ମାନେ ଦୁଇଟା ଯାକ ବିନ୍ଦୁକୁ ନେଇ ଆମେ କେତେ ସରଳରେଖା ଅଙ୍କନ କରିପାରିବା, ଦୁଇ ଯାକ ବିନ୍ଦୁକୁ ନେଇ ଆମେ ଗୋଟିଏ ହିଁ କେବଳ ଗୋଟିଏ ସରଳରେଖା ଅଙ୍କନ କରିପାରିବା। ସରଳରେଖାର ସାଇନ୍ କିପରି ପିଲାମାନେ, ଏହିପରି ଦୁଇଟି ସାଇଡ଼୍ରେ ଏରୋ ମାର୍କ ଥିବ। ଦେଖ ପିଲାମାନେ ଦେଲା ଏକ ରେଖି ନୈକ ରେଖି, ଏକ ରେଖି ମାନେ କ'ଣ ପିଲାମାନେ, ଗୋଟିଏ ରେଖାରେ ବିନ୍ଦୁ ଗୁଡ଼ାକ ଥିବ, ଏକ ରେଖାରେ ଥିଲା କ'ଣ କହିଯାଏ ପିଲାମାନେ ଏକ ରେଖି ବା କୋଲିନିୟର। ନୈକ ରେଖି ମାନେ କ'ଣ ପିଲାମାନେ, ବିନ୍ଦୁ ଗୁଡ଼ାକ ଗୋଟିଏ ରେଖାରେ ନଥିବେ, ତାକୁ କ'ଣ କୁହାଯାଏ ନୈକ ରେଖି। ତା ଦେଖ ଦୁଇଟି ସରଳରେଖାର ଛେଦ, ଯଦି ପିଲାମାନେ ଦୁଇଟି ସରଳରେଖା ପରକୁ ଛେଦ କୁହାଯାଏ ସେମାନଙ୍କୁ ପରସ୍ପର କ'ଣ କୁହାଯାଏ, ଛେଦି ରେଖା କୁହାଯାଏ। ଯଦି ସେ ଦୁଇଟି ସରଳରେଖା ଛେଦ କରିବେନି ତାହାକୁ କ'ଣ କୁହାଯିବ ପିଲାମାନେ, ସମାନ୍ତର ରେଖା। ଏଗୁଡ଼ାକ ହେଉଛି ଅସମାନ୍ତର, ଏଇଗୁଡ଼ାକ ହେଉଛି କ'ଣ ସମାନ୍ତର। ସମାନ୍ତର ମାନେ କ'ଣ, ଏମାନଙ୍କ ଡିଷ୍ଟାନ୍ସ କ'ଣ ଥିବ ପିଲାମାନେ, ସବୁବେଳେ ସେମ୍ ହିଁ ଥିବ, ଡିଷ୍ଟାନ୍ସ କିଛି ଚେଞ୍ଜ ଦେଖାଯାଉଛି କି, ଚେଞ୍ଜ ଦେଖାଯାଉନି, ତ ଏମାନେ କେଉଁ ଜାଗାରେ ମଧ୍ୟ କ'ଣ ହେଇପାରିବେନି, ମିଶିପାରିବେ ନାହିଁ। ସେଥିପାଇଁ ଏହାକୁ କ'ଣ କୁହାଯାଏ ପିଲାମାନେ, ସମାନ୍ତର ରେଖା। ଏହାକୁ କ'ଣ କୁହାଯାଏ, ଅସମାନ୍ତର ରେଖା, କାହିଁକି ଏଗୁଡ଼ାକ ମିଶି ଯାଉଛନ୍ତି ଗୋଟିଏ ପଏଣ୍ଟରେ। ତାହେଲେ ଏଲ୍ କ'ଣ ହେଉଛି ପିଲାମାନେ, ଏଲ୍ ୱାନ୍ ଏଲ୍ ଟୁ ଇକ୍ୱାଲ୍ କ'ଣ ହେବ, ଫାଇଭ୍ ହେବ, ଇଣ୍ଟରସେକ୍ସନ୍। ତ ବୁଝିଲା ପିଲାମାନେ, ନେକ୍ସଟ ତାକୁ ଦେଖିବା କ'ଣ, ଦେଖ ପିଲାମାନେ ସମତଳ, ମୁଁ ଏବେ କହିଥିଲି ସମତଳ ମାନେ କ'ଣ ପିଲାମାନେ, ଏହା ଗୋଟିଏ, ଏବେ ଖାତା ଦେଖୁଛୁ ନା, ଏହା ଗୋଟିଏ ହେଉଛି କ'ଣ ସମତଳ। ସେମିତି ଆଉ କ'ଣ ହେଇପାରିବ ପିଲାମାନେ, ଚଟାଣ, ଚଟାଣ ମାନେ କ'ଣ, ଆମର ଭୂମି, ଭୂମିକୁ କ'ଣ କହିବା, ସମତଳ। ସେହିପରି ଏହାକୁ କ'ଣ ସମତଳ କୁହାଯାଏ। ତ ଶିକ୍ଷା ଯେତିକି କ'ଣ କହିଲା ପିଲାମାନେ, ସମତଳ ବିନ୍ଦୁମାନଙ୍କର ସେଟ୍ ଅଟେ। ତ ଏଇ ସମତଳ ଉପରେ କେତୋଟି ବିନ୍ଦୁ ନେଇପାରିବା ପିଲାମାନେ, ଅସଂଖ୍ୟ ବିନ୍ଦୁ ନେଇପାରିବା। ସେ ବିନ୍ଦୁମାନଙ୍କ ସେଟ୍ରେ ଆମର କ'ଣ ତିଆରି ହେଉଛି, ସମତଳ। ଦେଖ ଏଥିରେ ମୁଁ ତିନୋଟି ବିନ୍ଦୁ ନେଇଛି, ଏ ବି ଆଉ ସି, ଏ ମଧ୍ୟ ପି, ଏଇ ଗୋଟେ ଏଇ ଗୋଟେ ସମତଳ ନେଲି, ପି ନେଲି, ସମତଳ ଭିତରେ ଯାଉଛି, ତ ଏ ବିଲଙ୍ଗସ୍ ଟୁ ପି, ବି ବି ବିଲଙ୍ଗସ୍ ଟୁ ପି, ମାନେ ଭିତରେ ଯାଉଛି। ସି ବି କାହା ଭିତରେ ଅଛି, ପି ଭିତରେ ହିଁ ଅଛି। ନେକ୍ସଟ ଦେଲା ଗୋଟିଏ ଶିକାର୍ଯ୍ୟ ଫୋର୍, ଗୋଟିଏ ସମତଳରେ ଅତ୍ୟନ୍ତଃ ତିନୋଟି ନୈକ ରେଖି ବିନ୍ଦୁ ଥାଏ, ଏବଂ ଯେକୌଣସି ତିନୋଟି ନୈକ ରେଖି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ସମତଳ ଅବସ୍ଥିତ। ମାନେ କ'ଣ କହିଲା ପିଲା, ଏଇ ବିନ୍ଦୁରେ ତିନୋଟି ନୈକ ରେଖି ଏକା ରଖି ନଥିବା, କେତୋଟି ବିନ୍ଦୁ ରହିଥିବା ପିଲାମାନେ, ତିନୋଟି। ଏଇ ତିନୋଟି ବିନ୍ଦୁକୁ ନେଇ କ'ଣ ହେଇପାରିବ ପିଲା, ଗୋଟେ ସମତଳ ଆମେ କହିପାରିବା। ବୁଝିଲା, ସେମିତି ଶିକାର ଯେ ଫାଇଭ୍ କ'ଣ ଦେଲା ପିଲାମାନେ, ଗୋଟିଏ ସମତଳସ୍ଥ ଦୁଇଟି ପୃଥକ୍ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଉକ୍ତ ସମତଳରେ ଅବସ୍ଥିତ। ଦୁଇଟା ବିନ୍ଦୁ ଏବେ ଗୋଟେ ସମତଳରେ ଥିବ, ସେଇ ସମତଳରେ ହିଁ ଆମେ କ'ଣ କରିବା ପିଲାମାନେ, ଗୋଟେ ରେଖା ଟାଣିବା ସେଇ ବିନ୍ଦୁ ଦେଇ। ତ ସେଇ ରେଖାଟି କ'ଣ ହେବ, ସେଇ ସମତଳରେ ହିଁ ରହିବ ନା ବାହାରେ ରହିବ, ବିନ୍ଦୁ ବିନ୍ଦୁ ଦୁଇଟି ଯଦି ସମତଳରେ ରହିଲା ତାହେଲେ ରେଖାଟି ମଧ୍ୟ କ'ଣ ହେବ ପିଲାମାନେ, ସେଇ ଭିତରେ ହିଁ ରହିବ, ସେଇଆ ହିଁ କହିଛି ଏଥିରେ। ତାହେଲେ କ'ଣ ହେବ, ଏ ବି ସବ୍ସେଟ୍ ଅଫ୍ ପି ବା ଉପସେଟ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ ଓଡ଼ିଆରେ, ଉପସେଟ୍। ଏ ବି ରେଖା କାହାର ଉପସେଟ୍, କାହା ବା କାହା ଭିତରେ ଯାଉଛି ପିଲାମାନେ, ପି ଭିତରେ। ସେଥିପାଇଁ କ'ଣ କୁହାଗଲା, ଏ ବି ଉପସେଟ୍ କାହାର, ପିର, ବା ଏ ବି ସବ୍ସେଟ୍ ଅଫ୍ ପି। ସେମିତି ଦେଖାଦେଲା ପିଲାମାନେ ରୁଲର ଶିକାର୍ଯ୍ୟ, ରୁଲର ଶିକାର୍ଯ୍ୟ ମାନେ ଦେଖ ପିଲାମାନେ, ସରଳରେଖା ଉପରେ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ବା ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ପାଇଁ ଭିନ୍ନ ଭିନ୍ନ ବିନ୍ଦୁ। ମାନେ ଦେଖ ପିଲାମାନେ, ଏଇ ବିନ୍ଦୁଟି ଆମର ଥିବ ମନେକର ଚାରି ପଏଣ୍ଟରେ, ଏହା ଥିବ ଆମର ପାଞ୍ଚ, ସରି ଏହା ଚାରି, ଏହା ପାଞ୍ଚ, ଏହା ତିନି ଥିବ। ତ ଏମାନଙ୍କ ପାଇଁ ଅଲଗା ଅଲଗା ବିନ୍ଦୁ ପାଇଁ ଅଲଗା ଅଲଗା ବାସ୍ତବ ସଂଖ୍ୟା ହେଲା ନାହିଁ, ମାନେ ଏମାନଙ୍କ ଡିଷ୍ଟାନ୍ସର ଗେପ୍। ମନେକର ଏହାକୁ ଏକ ନେଲେ, ମନେକର ପିଲାମାନେ ମୁଁ ନେଇଗଲେ ଏକ, ଏହା ଦୁଇ, ଏହା ତିନି। ଦେଖ ଏମାନଙ୍କର ଡିଷ୍ଟାନ୍ସ ବି ଆମେ ସେମିତି ବାହାର କରିପାରିବା, ତାହେଲେ ଏମାନଙ୍କର ବିନ୍ଦୁ କ'ଣ ନେଇଗଲେ, ଗୋଟେ ଗୋଟେ ବାସ୍ତବ ସଂଖ୍ୟା, ଏହା ହେଲା ଏକ ପଏଣ୍ଟ, ଏହା ହେଲା ଦୁଇ ପଏଣ୍ଟ, ଏହା ତିନି ପଏଣ୍ଟ। ତ ସବୁ ବିନ୍ଦୁମାନଙ୍କର କ'ଣ ଥାଏ ପିଲାମାନେ, ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ବା ସବୁ ବାସ୍ତବ ସଂଖ୍ୟାର ଗୋଟେ ଗୋଟେ କ'ଣ ଥିବ, ବିନ୍ଦୁ ସରଳରେଖା ଉପରେ। ତା ଦେଲା ଦେଖ, ସରଳରେଖା ଉପରିସ୍ଥ ଯେକୌଣସି ବିନ୍ଦୁ ଦ୍ୱୟ ଦୂରତା କ'ଣ ହେବ ପିଲାମାନେ, ସେମାନଙ୍କ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱାରା ଅନ୍ତରର ପରମାନ। ଦେଖ ପିଲାମାନେ, ଯଦି ଆମେ ଏଇ ଦୁଇଟା ବିନ୍ଦୁରେ ଏବେ ବାସ୍ତବ ସଂଖ୍ୟା ଭିତରେ କ'ଣ ବାହାର କରିବା ପିଲାମାନେ, ଡିଷ୍ଟାନ୍ସ ବାହାର କରିବା। ଯଦି ଏଥିରେ ୱାନ୍ ଅଛି, ଏଥିରେ ଟୁ ଅଛି, ତ ଡିଷ୍ଟାନ୍ସ କଲେ କ'ଣ କରିବ, ପି ମାଇନସ୍ ଆର୍ କରିବ। ପିରୁ ଯଦି ଆମେ ଆର୍ ମାଇନସ୍ କରିବା ଦ୍ୱାରା ୱାନ୍ ମାଇନସ୍ ଟୁ ହେବ, ତାହେଲେ ଦେଖ ପିଲାମାନେ ପି ଆର୍ର ଡିଷ୍ଟାନ୍ସ କ'ଣ ହେବ ପିଲାମାନେ, ୱାନ୍ ମାଇନସ୍ ଟୁର ପରମାନ। ପରମାନେ କ'ଣ ବାହାର କଲେ କ'ଣ ହେବ ପିଲାମାନେ, ଯଦି ମାଇନସ୍ରେ ବି ଆସିବ ତାହେଲେ ଆମେ କ'ଣ ଲେଖିପାରିବ, ପ୍ଲସ୍ ଲେଖିପାରିବ। ତାହେଲେ କ'ଣ ଆସିବ ଦେଖ, ମାଇନସ୍ ୱାନ୍, ୱାନ୍ ମାଇନସ୍ ଟୁ କଲେ କ'ଣ ଆସିବ ପିଲାମାନେ, ମାଇନସ୍ ୱାନ୍ ଆସିବ ନାହିଁ, ତ ମାଇନସ୍ ୱାନ୍ ପରମାନେ କ'ଣ ହେବ, ୱାନ୍ ହିଁ ଆସିବ। ସେହିପରି ଦେଖ ଏଥିରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, ପି ଇକ୍ୱାଲ୍ ଦେଲା କ'ଣ ପିଲା ମାଇନସ୍ ଟୁ, କ୍ୟୁ ଇକ୍ୱାଲ୍ ଦେଲା କ'ଣ କ'ଣ ଫାଇଭ୍।
ତାହେଲେ ଆମେ ମାଇନସ୍ କଲାବେଳେ ସରି ଡିଷ୍ଟାନ୍ସ ବାର କଲେ କ'ଣ କରୁଥିଲି, ଯାହା ଦେଇଥିବ ପି ସେଥିରୁ କ'ଣ କରିବା କ୍ୟୁ ମାଇନସ୍ କରିବା, ତ ମାଇନସ୍ ଟୁ ମାଇନସ୍ ଫାଇଭ୍ ତ କ'ଣ ଆସିଲା ମାଇନସ୍ ସାତ, ତ ଏହାର ଯଦି ପରମ ମାନ ବାହାର କରିବା ତାହେଲେ କ'ଣ ହେବ ପିଲାମାନେ ପ୍ଲସ୍ ସାତ, ତମେ ମାଇନସ୍ ସାତର ବି ପରମ ମାନ ବାହାର କର ପ୍ଲସ୍ ସାତ ଆସିବ, ପ୍ଲସ୍ ସାତର ମଧ୍ୟ ପରମ ମାନ ବାହାର କଲେ କ'ଣ ଆସିବ ପ୍ଲସ୍ ସାତ ହିଁ ଆସିବ। ତା'ପରେ ଦେଲା ମାନେ ମଧ୍ୟବର୍ତ୍ତିତା ବା ବିଟୁବିନ୍, ପିଲାମାନେ ଏ ଆଉ ବି ଆଉ ସି ଗୋଟିଏ ରେଖାରେ ଅଛନ୍ତି, ତ ଏ ଆଉ ସି ଭିତରେ କିଏ ଅଛି ପିଲାମାନେ ବି ଅଛି, ତାହେଲେ ଏହାକୁ କ'ଣ କୁହାଯାଏ ଏ ବି ପ୍ଲସ୍ ବି ସି ଇକ୍ୱଳ ଆମର ଯେମିତି ହେଲେ କ'ଣ ଆସିବ ଏ ସି ଆସିବ ନା ନାହିଁ, ତାହେଲେ ଆମେ ଏହାକୁ କ'ଣ ଲେଖିବା ଏ ବି ସି ବା କ'ଣ ଲେଖିବା ସି ବି ଏ, ଏହା ହେଉଛି କ'ଣ ମଧ୍ୟବର୍ତ୍ତିତା ବା ବିଟୁଇନ୍, ଦୁଇଟା ମଝିରେ ଗୋଟିଏ ବିନ୍ଦୁଟି ଥିବ, ଦୁଇଟି ବିନ୍ଦୁ ମଧ୍ୟରେ ଗୋଟିଏ ବିନ୍ଦୁ ଥିବ। ତାହେଲେ ଲେଖା ପିଲା ନାହିଁ ରେଖାଖଣ୍ଡ କାହାକୁ କୁହାଯାଏ, ଦେଖା ପିଲା ଏହା ଗୋଟିଏ ସରଳ ରେଖା, ତ ଏଇ ରେଖାଖଣ୍ଡ କାହାକୁ କୁହାଯାଏ ମାନେ ଏଇ ରେଖା ରେଖା ମାନେ ପୁରାକୁ ନିଆ ହେବ, ସରଳ ରେଖା ମାନେ ଦେଖ ପିଲାମାନେ ଏହିପରି ସାଇନ୍ ଦିଆହେବ, ରେଖାଖଣ୍ଡ ମାନେ କ'ଣ ଲେଖିବ ଏମିତି ଗୋଟିଏ ଲାଇନ୍ ହିଁ ଲେଖିବ, ସରଳ ରେଖା ମାନେ କ'ଣ ଲେଖିବ ପିଲାମାନେ ପୁରା ରେଖାର ଦୁଇଟି ସାଇଡ଼୍ରେ କ'ଣ ଦେବ ଏର ମାର୍କ ଦେବ, ଏହାକୁ କ'ଣ ପଢ଼ିବା ପିଲାମାନେ ଏ ବି ସରଳ ରେଖା ପଢ଼ିବା, ଯଦି ଏମିତି ଦେଇଥିବ ପିଲାମାନେ ଏହିପରି ଦେଇଥିବ ତାହେଲେ ଆକୁ କ'ଣ କହିବା ରେଖାଖଣ୍ଡ, ମାନେ ଏହାର କ'ଣ ଥିବ ଲିମିଟେଡ଼୍ ଥିବ, ଏହା ଲିମିଟେଡ଼୍ ନାହିଁ, ଏହାକୁ ଆମେ ଯେତେ ବଢ଼ାଇବା ରେଖାକୁ ସରଳ ରେଖାକୁ ତା ସେତେ ବଢ଼ି ବଢ଼ି ଯାଉଥିବ, ଯଦି ଏମିତି ଏର ମାର୍କ ଅଛି ତାହେଲେ ଏହା କ'ଣ ହେବ ପିଲାମାନେ ବିସ୍ତୃତ ହୋଇପାରିବ, ଯାହା ଆମେ ବଢ଼େଇଲେ ମଧ୍ୟ ସେହା ବଢ଼ି ବଢ଼ି ଯିବ, ରେଖାଖଣ୍ଡ ମାନେ କ'ଣ ପିଲାମାନେ ଏହି ଦୁଇଟା ପଏଣ୍ଟ ଭିତରେ ହିଁ, ଏହା ଆଉ ଆମେ କେତେ ବଢ଼େଇଲେ ମଧ୍ୟ କ'ଣ ହେବ ନାହିଁ ବଢ଼ିବ ନାହିଁ, ରେଖାଖଣ୍ଡ କାହାକୁ କୁହାଯାଏ ଏହାକୁ ରେଖାଖଣ୍ଡ କୁହାଯାଏ, ଏମାନଙ୍କର କ'ଣ ପିଲାମାନେ ଆଉ ବଢ଼ିବ ନାହିଁ ତାହା ଲିମିଟେଡ଼୍ ଥିବ, ଆଉ ରେଖା ସରଳ ରେଖା ମାନେ କ'ଣ ହେଉଥିବ ଏହା ବଢ଼ି ବଢ଼ି ଯାଉଥିବ। ତ ପ୍ରାନ୍ତ ଦ୍ୱୟର ଦୂରତାକୁ କ'ଣ କୁହାଯାଏ ରେଖାଖଣ୍ଡର ଦୈର୍ଘ୍ୟ କୁହାଯାଏ, ଏଇ ଦୁଇଟାର ଦୈର୍ଘ୍ୟକୁ ଦୂରତାକୁ କ'ଣ କୁହାଯାଏ ପିଲାମାନେ ରେଖାଖଣ୍ଡର ଦୈର୍ଘ୍ୟ କୁହାଯାଏ। ତା ରଶ୍ମି ଆସିଗଲା ଦେଖ, ରଶ୍ମି ମାନେ ଦେଖ ପିଲାମାନେ ଏହାର ଗୋଟିଏ ଏଣ୍ଡ ପଏଣ୍ଟ ଥିବ, ମାନେ ଗୋଟିଏ ଆଦ୍ୟ ପଏଣ୍ଟ ବା ଗୋଟିଏ ପ୍ରାନ୍ତ ବିନ୍ଦୁ ଥିବ, ଆଉ ଗୋଟିଏ ସାଇଡ଼୍ରେ ଆମେ କ'ଣ କରୁଥିବା ବଢ଼େଇ ପାରୁଛୁ, ଯେତେ ଚାହିଁବ ସେତେ ବଢ଼େଇ ପାରିବ, ତାହେଲେ କ'ଣ ହେବ ଏହାକୁ କିପରି ଲେଖିବା ଏ ବିର ଉପରେ ଏମିତି ଗାର ଦେବା, ଗୋଟିଏ ସାଇଡ଼୍ରେ ପଏଣ୍ଟ ରହିବ ଆଉ ଗୋଟିଏ ସାଇଡ଼୍ରେ କ'ଣ ରହିବ ଏର ମାର୍କ ରଖିବ, ତାହେଲେ ଏକୁ ଏ ବିର କ'ଣ କୁହାଯାଏ ପିଲାମାନେ ଶୀର୍ଷ ବିନ୍ଦୁ କୁହାଯାଏ, ଏକୁ ଏଇ ଏ ବି ରଶ୍ମିର କ'ଣ କୁହାଯାଏ ପିଲାମାନେ ଶୀର୍ଷ ବିନ୍ଦୁ ବା ଭର୍ଟେକ୍ସ କୁହାଯାଏ, କ'ଣ କୁହାଯାଏ ପିଲାମାନେ ଭର୍ଟେକ୍ସ, ଦେଖ ପିଲାମାନେ ଏଇଥିରେ ଦୁଇଟି ଶୀର୍ଷ ଦୁଇଟି ରେଖା ଅଛି ନା, ଦୁଇଟି ରଶ୍ମି ଅଛି, ଦେଖ ଏ ବି ଏ ଗୋଟିଏ ରଶ୍ମି ଆଉ ବି ସି ଗୋଟିଏ ରଶ୍ମି, ତ ଏମାନେ କ'ଣ ଅଛନ୍ତି ଗୋଟିଏ ରେଖା ଉପରେ ଅଛନ୍ତି, ତାକୁ ଏମାନଙ୍କୁ କ'ଣ କୁହାଯାଏ ପିଲାମାନେ ଏକ ରେଖି ରଶ୍ମି କୁହାଯାଏ, କାହିଁକି କୁହାଗଲା କାହିଁକି ଗୋଟିଏ ରେଖା ଦୁଇଟି ରଶ୍ମି ଅଛି, ଏପଟ ସାଇଡ଼୍ରେ ଗୋଟିଏ ରଶ୍ମି ବି ଏ ଗୋଟିଏ ରଶ୍ମି ଆଉ ଗୋଟିଏ ବି ସି ରଶ୍ମି ଗୋଟିଏ ସରଳ ରେଖା ଉପରେ ରହିଲେ, ତାକୁ କ'ଣ କୁହାଗଲା ଏକ ରେଖି, ଦେଖ ଏଥିରେ ମଧ୍ୟ ଦୁଇଟି ଦୁଇଟି ରଶ୍ମି ଅଛନ୍ତି, ପି କି ଗୋଟିଏ ରଶ୍ମି ଆଉ ପି ଆର୍ ଗୋଟିଏ ରଶ୍ମି, ମାତ୍ର ଗୋଟିଏ ରେଖାରେ ଅଛନ୍ତି କି ପିଲାମାନେ ନାହାନ୍ତି, ତାକୁ କ'ଣ କୁହାହେବ ନୈକ ରେଖି ରଶ୍ମି କୁହାହେବ, ବୁଝିଲା ପିଲାମାନେ ଗୋଟିଏ ରେଖାରେ ଦୁଇଟି ରଶ୍ମି ରହିଲେ ତାକୁ ଏକ ରେଖି, ଅଲଗା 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 ରଶ୍ମି ରହିଲେ କ'ଣ କୁହାହେବ ନୈକ ରେଖି, ତାପରେ ଦେଖ ପିଲା ବିପରୀତ ରଶ୍ମି, ତାହେଲେ କିଏ କାହାର ବିପରୀତ ହେବ ବି ଏ ବି ସିର କ'ଣ ହେବ ବିପରୀତ ରଶ୍ମି। ସ୍ଥାନାଙ୍କ ମାନେ କ'ଣ ଦେଖ ପିଲାମାନେ ଦେଖ ଏହିପରି ଯଦି ବି ଆମକୁ ଯଦି ମିଡ଼ିଲ୍ ପଏଣ୍ଟ ଦେଲା ଜିରୋ ଦେଲା ତାହେଲେ ଏହାର ଲେଫ୍ଟ ସାଇଡ଼୍ରେ କ'ଣ ଆସିବ ପିଲାମାନେ ମାଇନସ୍ ବା ଋଣାତ୍ମକ, ରାଇଟ୍ ସାଇଡ଼୍ରେ କ'ଣ ଆସିବ ପିଲାମାନେ ପ୍ଲସ୍ ବା ଧନାତ୍ମକ, ବୁଝିଲା ନାହିଁ, ଯଦି ଆମକୁ ବି ଦେଲା ମୂଳବିନ୍ଦୁ ତାହେଲେ ଏଇ ରାଇଟ୍ ଲେଫ୍ଟ ସାଇଡ଼୍ରେ ଆସୁଥିବ ଆମର କ'ଣ ପିଲାମାନେ ମାଇନସ୍ ବା ଋଣାତ୍ମକ, ରାଇଟ୍ ସାଇଡ଼୍ରେ ଆସୁଥିବ କ'ଣ ପିଲା ଧନାତ୍ମକ। ଦେଖ ପିଲାମାନେ ରେଖାଖଣ୍ଡ ରଶ୍ମି ଆଉ ସରଳ ରେଖା ମଧ୍ୟ ସମ୍ପର୍କ, ଏ ବି ରେଖାଖଣ୍ଡ ସମସ୍ତ ବିନ୍ଦୁ ଏ ବି ରଶ୍ମିରେ ରହିବେ ନାହିଁ, ଏ ବି ରେଖାଖଣ୍ଡ ରେଖାଖଣ୍ଡ ମାନେ ଦେଖ ପିଲାମାନେ ଏହା ହେଉଛି ରେଖାଖଣ୍ଡ, ଯଦି ଦେଖ ପିଲା ଏହାକୁ ମୁଁ ପୁରା ନେଇଗଲି ସରଳ ରେଖା ନେଇଗଲି, ଏହା ହେଉଛି ଏ ବି ବିନ୍ଦୁ ନେଇଗଲି, ତାହେଲେ ଏ ବି ରେଖାଖଣ୍ଡ ଏ ବି ରଶ୍ମି ମାନେ ଦେଖ ପିଲାମାନେ ଏ ବି ରଶ୍ମି ମାନେ କ'ଣ ହେବ ଏଇ ସାଇଡ଼୍ରେ ଆସିବ, ଏ ବି ରଶ୍ମି ମାନେ କ'ଣ ହେବ ପିଲାମାନେ ଏଇ ସାଇଡ଼୍ରେ ରହିବ, ଏ ବି ରଶ୍ମି ମାନେ କ'ଣ ହେବ ଏଇ ସାଇଡ଼୍ରେ ଆସିବ। ଦେଖ ପିଲାମାନେ ଏହି ରେଖାଖଣ୍ଡଟି ଏହି ରଶ୍ମି ଭିତରେ ଯାଉଛି ନା ଏ ବି ରଶ୍ମି ଭିତରେ ଯାଉଛି, ଏ ବି ରଶ୍ମି ମାନେ କ'ଣ ଏଇ ସାଇଡ଼୍ଟା, ଯଦି ସେମିତି ଆମର କ'ଣ କହିଲା ପିଲାମାନେ ଏ ବି ରଶ୍ମିର ସମସ୍ତ ବିନ୍ଦୁ ଏ ବି ସରଳ ରେଖା, ଏ ବି ରଶ୍ମିର ଏଇ ରଶ୍ମିର ସବୁଯାକ ବିନ୍ଦୁ କ'ଣ ଯିବ ପିଲାମାନେ ଏଇ ପୁରା ସରଳ ରେଖା ମାନେ କ'ଣ ଏ ବି ସରଳ ରେଖା ଭିତରେ ଯିବ ରହିବ ନାହିଁ, ତ ସେଟ୍ ବାସରେ ଆମେ କ'ଣ କରିବା ପିଲା ସବୁଠୁ ଛୋଟ କ'ଣ ହେବ ଏ ବି ବା ରେଖାଖଣ୍ଡ, ସବୁଠୁ ଛୋଟ ମାନେ କ'ଣ ପିଲାମାନେ ସବୁଠୁ ଛୋଟିଆ ପାର୍ଟ କ'ଣ ରହିବ ଏ ବି, ତା ସହିତ ତା'ପରେ କ'ଣ ହେବ ପିଲାମାନେ ସେଇ ସିଏ କାହା ଭିତରେ ଯିବ ପିଲାମାନେ ରଶ୍ମି ଭିତରେ ରହିବ, ତାହେଲେ ଏ ବି ରଶ୍ମି ସେମିତି ଏ ବି ରଶ୍ମି କାହା ଭିତରେ ରହିବ ପିଲାମାନେ ଏ ବି ରେଖା ସରଳ ରେଖା ଉପରେ ରହିବ, ତାହେଲେ କ'ଣ ଲେଖିଲେ ଆମେ ଏ ବି ସବ୍ସେଟ୍ ବା ଉପସେଟ୍ କାହାର ଏ ବି ରଶ୍ମିର, ଏ ବି ରଶ୍ମି କାହାର ଉପସେଟ୍ ପିଲାମାନେ ଏ ବି ସରଳ ରେଖାର, ଏହା ହେଉଛି କାହାର ସମ୍ପର୍କ, ରେଖାଖଣ୍ଡ ରଶ୍ମି ଆଉ ସରଳ ରେଖା ମଧ୍ୟରେ ସମ୍ପର୍କ। ନେକ୍ସଟ ଦେଲା ଉତ୍ତଳ ସେଟ୍, ଉତ୍ତଳ ସେଟ୍ କାହାକୁ କହିବା ଦେଖ ପିଲାମାନେ ଏହା ଦେଖ ମୁଁ ଏବେ ଗୋଟିଏ ନେଲି ଏସ୍, ଏଇ ଚିତ୍ରକୁ ଦେଖ ପିଲାମାନେ ଏହା ଗୋଟିଏ କହୁଛି ଏସ୍ ସେଟ୍, ଏଇ ଏସ୍ ସେଟ୍ରେ ମୁଁ ଦେଖ ପିଲାମାନେ ଦୁଇଟି ଏ ଆଉ ବି ବିନ୍ଦୁ ନେଇଛି, ଏ ବିନ୍ଦୁକୁ ଆମେ ଯଦି ଯୋଡ଼ିଦେବା ତାହେଲେ ଏହା କ'ଣ ହେଇଗଲା ଗୋଟେ ସରଳ ରେଖା ହେଇଗଲା,
ଯଦି ଏ ବି ରେଖାଖଣ୍ଡ କ'ଣ ହେବେ ପିଲାମାନେ, କାହାର ଉପସେଟ୍ ହେବେ, ଏସ୍ର ଉପସେଟ୍। ବା ମୁଁ ଛୋଟିଆ ପାର୍ଟ ଦେଖ ଦେଖେଇ ଦେଉଛି, ଏହିପରି ମୁଁ ଗୋଟେ ନେଇଥିଲି ପିଲାମାନେ, ଏହିପରି ଗୋଟିଏ ଆକୃତିରେ ଏ ବି ଗୋଟେ ମୁଁ କ'ଣ ନେଇଛି ପିଲାମାନେ, ରେଖା ନେଇଛି। ଏ ବି ରେଖା କାହାର ପିଲାମାନେ, ଏଇ ଏସ୍। ଏଇ ପୁରାର କ'ଣ ହେବେ ପିଲାମାନେ, ଯଦି ବିଲଙ୍ଗ କରିବେ ମାନେ ଏଇ ଭିତରେ ରହିବେ, ଏସ୍ ଭିତରେ ହିଁ ରହିବେ, ତାହେଲେ ଆମକୁ କ'ଣ କହିବା, ଉତ୍ତଳ ସେଟ୍। କ'ଣ କହିବା ପିଲାମାନେ, ଏସ୍କୁ କ'ଣ କହିବା, ଗୋଟେ ଉତ୍ତଳ ସେଟ୍। ବୁଝିଲା ନା ନାହିଁ? ଉତ୍ତଳ ସେଟ୍ ମାନେ କ'ଣ, ଗୋଟିଏ ଆକୃତି ଥିବ, ସେଇ ଭିତରେ ଆମେ ଯଦି ଆମେ ଏ ବି ଦୁଇଟି ବିନ୍ଦୁ ନେଲେ, ଯଦି ଏ ବି ବିନ୍ଦୁ ଯଦି ଏହାର ଉପସେଟ୍ ହୁଏ, ତାହେଲେ ଏହାକୁ କ'ଣ କୁହାଯାଏ ପିଲାମାନେ, ଏହାକୁ କ'ଣ କୁହାଯାଏ, ଉତ୍ତଳ ସେଟ୍ କୁହାଯାଏ। ସେବେ ଦେଖ ପିଲାମାନେ, ଏଲ୍ ସରଳରେଖା ଏ ବି ରେଖାଖଣ୍ଡ ଦ୍ୱୟର ସାଧାରଣ ବିନ୍ଦୁ କ'ଣ ପିଲାମାନେ, ଓ। ସେମାନଙ୍କ ଛେଦ ବିନ୍ଦୁ ଯଦି ଓ ହେଲା, ତାହେଲେ ଏହାକୁ କ'ଣ କୁହାଯାଏ ପିଲାମାନେ, ଇଣ୍ଟରସେକ୍ଟିଂ ପଏଣ୍ଟ କୁହାଯାଏ। କ'ଣ କୁହାଯାଏ ପିଲାମାନେ, ଛେଦ ବିନ୍ଦୁ, ବା କ'ଣ କୁହାଯାଏ, ଇଣ୍ଟରସେକ୍ଟିଂ ପଏଣ୍ଟ କୁହାଯାଏ। ତାହେଲେ ଦେଖ ପିଲାମାନେ, ସରଳରେଖାର ପାର୍ଶ୍ୱ ଦେଖ ପିଲାମାନେ, ଏବେ ଏଇ ଦୁଇଟା ଦେଖ, ଦେଖ ମୁଁ ଆଉ ଥରେ କହିଦେଉଛି, ଦେଖ ଉତ୍ତଳ ସେଟ୍ ବୁଝିବା ପାଇଁ ଆଉ ଥରେ କହୁଛି। ଦେଖ ଏହା ଦେଖ, ଏ ବିଟା ଏବେ ଏସ୍ ଭିତରେ ଗଲା, ସି ଡି ଦେଖ ପିଲାମାନେ ଯାଉଛି କି ଏସ୍ ଭିତରେ ଯାଉନି, ଏହାର ଛୋଟିଆ ପାର୍ଟି କ'ଣ ହେଇଯାଉଛି, ବାହାର ହେଇଯାଉଛି। ତ ଉତ୍ତଳ ସେଟ୍ ମାନେ କ'ଣ ପିଲାମାନେ, ଯାହା ବି ଆମେ ନେବା ସେଇ ସେଟ୍ ଭିତରେ ହିଁ ରହିବ। ଏ ବି ସରଳରେଖା ନେଲେ, ତ ଏ ବି ସରଳରେଖା କ'ଣ ହେଲା, ଏସ୍ ଭିତରେ ହିଁ ରହିଲା, ତାକୁ ଆମେ କ'ଣ କହିଲେ ପିଲାମାନେ, ଉତ୍ତଳ ସେଟ୍। ମାତ୍ର ସି ଡି ଦେଖ ପିଲାମାନେ, ଅଧା ପାର୍ଟ ରହୁଛି ଭିତରେ, ଅଧା ପାର୍ଟ ରହୁଛି ବାହାରେ, ତାହେଲେ କ'ଣ ହେବ, ସି ଡି ଏସ୍ର କ'ଣ ହେବ ନାହିଁ, ଏସ୍ ଭିତରେ ଯିବ ନାହିଁ, ତାହାକୁ କ'ଣ କହିବା ନାହିଁ, ଉତ୍ତଳ ସେଟ୍ କହିବା ନାହିଁ। ଏଇ ସି ଡିକୁ କ'ଣ କହିବା ନାହିଁ, ଉତ୍ତଳ ସେଟ୍ କହିବା ନାହିଁ। ଦେଖ ପିଲାମାନେ, ଆମେ ଏ ବି ଆଉ ଏଲ୍ ଗୋଟେ ସରଳରେଖା ନେଲେ, ଏହା କ'ଣ କହିଲେ, ଛେଦ ବିନ୍ଦୁ ବା ଓ କହିଲେ। ଦେଖ ଏଇ ଏଲ୍ ସରଳରେଖାରେ, ଏଲ୍ ସରଳରେଖା ଏଲ୍ର ଏ ବିନ୍ଦୁ ଅଛି ଆଉ ବି ବିନ୍ଦୁ ଅଛି, ଏହାକୁ ମଧ୍ୟ ଏଲ୍ ସରଳରେଖା ନେଇଯାଅ, ଏଥିରେ ଏ, ଏଥିରେ ବି ଅଛି। ଦେଖ ଯେଉଁ ସାଇଡ଼୍ରେ ଏ ବିନ୍ଦୁ ଅଛି ତାକୁ ଆମେ ଏ ପାର୍ଶ୍ୱ କହିବା, ଯେଉଁ ସାଇଡ଼୍ରେ ଆମର ବି ବିନ୍ଦୁ ତାକୁ କ'ଣ କହିବା ପିଲାମାନେ, ବି ପାର୍ଶ୍ୱ। ସରଳରେଖାର ପାର୍ଶ୍ୱ କହିଲେ କ'ଣ କହିବା ପିଲାମାନେ, ଯେଉଁ ସାଇଡ଼୍ରେ ଏ ବିନ୍ଦୁ ଅଛି ତାକୁ କ'ଣ କହିବା, ଏର ପାର୍ଶ୍ୱ। ଯେଉଁ ସାଇଡ଼୍ରେ ବି ବିନ୍ଦୁ ତାକୁ କ'ଣ କହିବା ପିଲାମାନେ, ବିର ପାର୍ଶ୍ୱ। ସେହିଁ ଏଥିରେ ଲେଖା ହେଇଛି। ସରଳରେଖାର ପାର୍ଶ୍ୱ ମାନେ କ'ଣ, କୌଣସି ସରଳରେଖା ଏଲ୍ ଏକ ପାର୍ଶ୍ୱରେ ଏ ବିନ୍ଦୁ ଅଛି, ତାହାକୁ ଏଲ୍ର ଏଲ୍ ଏ ପାର୍ଶ୍ୱ କୁହାଯାଏ। ଯେଉଁ ପାର୍ଶ୍ୱରେ ବି ବିନ୍ଦୁ ଅଛି ତାହାକୁ ସରଳରେଖାରେ କ'ଣ କୁହାଯାଏ, ବି ପାର୍ଶ୍ୱ କୁହାଯାଏ। ବୁଝିଲା ପିଲାମାନେ? ଯଦି ଏଥିରେ କିଛି ବି ଡାଉଟ୍ ରହିବ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ, ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ଯଦି କିଛି ବି ଡାଉଟ୍ ହେଲା, ତାହେଲେ କମେଣ୍ଟ କରି ପଚାରି ପାରିବ। ଥ୍ୟାଙ୍କ ୟୁ।